କାମଚକୁ ବିପର୍ଯ୍ୟସ୍ତ ରାସ୍ତା ଅବସ୍ଥା। ରାଜ୍ୟର କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ 60 ନମ୍ବର ରାଜ୍ୟ ରାଜପଥ ଫୁଲ ନଖରାରୁ ନିଆଳି ରାସ୍ତା ଅବସ୍ଥା ହୋଇଛି ଅତ୍ୟନ୍ତ ଶୋଚନୀୟ। ପ୍ରତିଦିନ ରାସ୍ତାରେ ଘଟୁଛି ଦୁର୍ଘଟଣା। ରାସ୍ତା ମଝିରେ ଖାଲ ହୋଇ ପାଣି ଜମି ରହୁଥିବାରୁ ଲୋକେ ଖାଲରେ ପତାକା ପୋତିଛନ୍ତି। ଏହି ରାଜ୍ୟ ରାଜପଥ ନିଆଳି ଓ କଣ୍ଟାପଡ଼ା ବ୍ଲକରୁ ସଞ୍ଚୟ କରୁଥିବା ବେଳେ ବାରଙ୍ଗ ବାଲିପାଟଣା ବାଲିଅନ୍ତା ନିମାପଡ଼ା ବ୍ଲକର କିଛି ଅଞ୍ଚଳକୁ ମଧ୍ୟ ସଞ୍ଚୟ କରୁଛି। ଫୁଲ ନଖରାରୁ ନିଆଳି ପ୍ରାୟ 32 କିଲୋମିଟର। ଏହି ରାସ୍ତା କାମରେ ପୂର୍ବ ବିଜେଡି ଶାସନ ସମୟରେ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରତିଦିନ ବହୁତ ଲୋକ ଯାତାୟାତ ଏବେ କରୁଛନ୍ତି ନଖରାରୁ ନିଆଳି ଭିତରେ। 60 ନମ୍ବର ରାଜପଥ ଏଭଳି ଅବସ୍ଥାରେ ଅଛି ଯେ ଆପଣ ଆମେ ପ୍ରତ୍ୟେକ ଦିନ ଶୁଣୁଛୁ ଯେ ଗୋଟେ ନା କେଉଁଠି ନା ଦୁର୍ଘଟଣା ହେଉଛି, ଖାଲଖମା ପଡ଼ିଛି, ବହୁତ ଦୁଇ ଚକିଆ ଯାନ ଦୁର୍ଘଟଣା ହେଉଛି। ଦୀର୍ଘ ବର୍ଷ 1.5 ବର୍ଷ ହେଲାଣି ସମସ୍ୟା ରହିଲାଣି, ରୋଡ଼ ଖାଲଖମା ହେଇକି ବହୁତ ଆକ୍ସିଡେଣ୍ଟ ହେଉଛି। ଆପଣଙ୍କର ଇଭିନ୍ ତିନାଥ ବଜାର ନଖରା ଯେଉଁ ଡବଲ ଲୋଡ଼ ପାଖରୁ ଯେଉଁ ସିଙ୍ଗଲ ଲୋଡ଼ ଆରମ୍ଭ ହେଲା, ସେଠାରୁ ଆପଣଙ୍କର ଦେଖନ୍ତୁ ଆପଣଙ୍କର ପନିମାଳ ପର୍ଯ୍ୟନ୍ତ ସେ ରୋଡ଼ ପୁରା ମାନେ ବିପର୍ଯ୍ୟସ୍ତ, ମାନେ ଡେଲି ପାଖାପାଖି ଆକ୍ସିଡେଣ୍ଟ ହେଉଛି। ବର୍ତ୍ତମାନ ମୁଁ ସରକାରଙ୍କୁ ନିବେଦନ କରୁଛି ଉକ୍ତ ରାସ୍ତାକୁ ମରାମତି କରାଯାଉ, ଉକ୍ତ ରାସ୍ତା କାର୍ଯ୍ୟ ତୁରନ୍ତ କରାଯାଉ। କାରଣ ଏ ପ୍ରକାର ଅବସ୍ଥା ଯଦି ରାସ୍ତାର ହୁଏ ତାହେଲେ ହୁଏତ ଲୋକମାନଙ୍କ ବହୁ ସମୟରେ ଆକ୍ସିଡେଣ୍ଟର ବ୍ୟବସ୍ଥା ନିଶ୍ଚିତ ହେବ ଭାବରେ ଆକ୍ସିଡେଣ୍ଟ ହେବେ। ଏହି ରାସ୍ତା କଟକ ପୂର୍ତ୍ତ ବିଭାଗ ଅଧୀନରେ ଯାଉଥିଲେ ଏହାର ରକ୍ଷଣାବେକ୍ଷଣ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଉପରେ କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାର ହଜାର ହଜାର ଯାତ୍ରୀ ନିର୍ଭର କରିଥାନ୍ତି। ରାସ୍ତା କଡ଼ରେ ନିଆଳି, ଅଡ଼ସପୁର, ବ୍ରାହ୍ମଣ, ଝରିଲୋ ମହାବିଦ୍ୟାଳୟ ଥିବାରୁ ପ୍ରତ୍ୟେକ ଦିନ ହଜାର ହଜାର ଛାତ୍ରଛାତ୍ରୀ ମଧ୍ୟ ଏହି ରାସ୍ତା ଉପରେ ନିର୍ଭରଶୀଳ। ବର୍ତ୍ତମାନ ତା'ର ସରକାରଙ୍କ ଟେଣ୍ଡର ପ୍ରକ୍ରିୟା ରହିଛି, ସେଥିରେ ଇଏ ମଧ୍ୟ ଯୋଡ଼ି ହେବ। କିନ୍ତୁ ଇଏ ଯେଉଁ ଖାଲଖମା ଇଏ ଆଜିର ନୁହଁ, ଇଏ ବିଗତ ଦିନର ଖାଲଖମା, ଇଏ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ଏମିତି ହୁଏ। ଇଏ ବର୍ଷକୁ ତାଳପଟି କାମ ହେଲା ପରି ଇଏ ବର୍ଷକୁ 3 ଥର 4 ଥର ମରାମତି ହୁଏ। କାମ ନିଶ୍ଚିନ୍ତ ନିମ୍ନମାନର ହେଇଛି, ନିଶ୍ଚିନ୍ତ ନିମ୍ନମାନର ହେବାରୁ ବର୍ତ୍ତମାନ ରାସ୍ତା ପୁରା ଖରାପ। ପନିମାଳ ଛକରେ ବିଗତ ଦିନରେ ବର୍ତ୍ତମାନ ବଡ଼ ଖାଲ, ସେଠି ବୋଧେ ଯାତାୟାତ ପୁରା ବନ୍ଦ ହେଇଥିଲା। ବର୍ତ୍ତମାନ ଏବେ ବି ଆପଣମାନେ ଦେଖନ୍ତୁ ସର୍ଭେ କରିକିରି ପ୍ରତି ଛକଠୁ ଆଗରେ ଯେମିତି ହେଲେ ଗୋଟେ ଦୁଇଟାଏ ବଡ଼ ଖାଲ, ବର୍ତ୍ତମାନ ଯିବା ପାଇଁକି ଆହୁରି ଅସୁବିଧା। ଯେଉଁ ଗଭର୍ଣ୍ଣମେଣ୍ଟ ଏଠି ଯେଉଁ ପୂର୍ବତନ ଗଭର୍ଣ୍ଣମେଣ୍ଟ ଥିଲା ସେମାନେ ଯେଉଁ ନୀତିନିୟମ କଲେ, ଆମେ ଏଠି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର ଅଛନ୍ତି ଆମେ ଭାଙ୍ଗିଦେବୁ। ଆମେ ଯେଉଁ ତାଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟରୁ ଯେଉଁ ଘର ଆସୁଛି ସେ ଘର ତାଙ୍କୁ ଦେବୁ ବୋଲି, କିନ୍ତୁ ଘର ଦିଆଯାଉ ନାହିଁ। ଧୀରେ ଧୀରେ ଲୋକ ଯେଉଁ ପେଟ ପୋଷଣ ପଡ଼ିବା ପାଇଁ ଯେଉଁ ଘର କରୁଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେମାନେ ଘର କରି ଚାଲିଛନ୍ତି। ଏଠି ରାସ୍ତାର କୌଣସି ପ୍ରକାର ସୁବିଧା ହୋଇପାରୁନାହିଁ, ଲୋକ ଏଠି ଦିନକୁ ଦିନ ହଇରାଣ ହେଉଛନ୍ତି। ରାସ୍ତା ସମସ୍ୟା ନେଇ ଅଭିଯୋଗ ପରେ ଖୁବ୍ ଶୀଘ୍ର ମରାମତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କଟକ ଜିଲ୍ଲାପାଳ। ଏବେ ଖାଲି ଟେମ୍ପରାରୀ ରିପେୟାର ବଗେରା କରିପାରିବା, ବଟ୍ ମୁଁ ACRNB କହିଛି କି ଯେଉଁ ଇସ୍ପେଶିଆଲି ସେ ସାଇଡ଼୍ ଯେଉଁ ଅଛି, ମାନେ ଫୁଲନାଖରା ସାଇଡ଼୍ ଯେଉଁ ଅଛି, ସେଇଟା ଟିକେ ଅଧିକା ଖରାପ ହୋଇଯାଇଛି, ତ ମୁଁ ତାଙ୍କୁ କହିଛି ଆମେ କ'ଣ କରିପାରିବା। ଯାତ୍ରୀଙ୍କ ସମସ୍ୟାକୁ ଗୁରୁତ୍ୱର ସହ ନେଇ ପ୍ରଶାସନ ତୁରନ୍ତ ରାସ୍ତା ମରାମତି ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।